ବର୍ଷାର ବିନ୍ଦୁ ହୁଏତ ଛୋଟ ହୋଇପାରେ, କିନ୍ତୁ ଏହାର ଲଗାତାର ବରଷିବା ଦ୍ୱାରା ବଡ଼ ବଡ଼ ନଦୀଗୁଡ଼ିକର ବନ୍ୟା ହୋଇଥାଏ। ଠିକ୍ ସେହିପରି ଆମର ଛୋଟ ଛୋଟ ପ୍ରୟାସ ବା ଚେଷ୍ଟା ମଧ୍ୟ ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଥାଏ। ମୁଁ ଠିକ୍ କହିଲି ନା ସାଙ୍ଗମାନେ? ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଚିରସ୍ଥାୟୀ ନୁହେଁ ମଣିଷ ଜୀବନ, କେତେବେଳେ ସରିଯିବ। ସରିବା ଆଗରୁ ଶରଣ ପଶିଲେ ମା ପରା ସାହା ହେବ। ଜୀବନ ଦୀପରେ ବିଶ୍ୱାସ ସଳିତା ତୁମ ପାଇଁ ଜଳୁଥାଉ। ଆୟୁଷର ଘିଅ ସରିଗଲେ ମା ତୁମ ପାଦେ ଲିଭିଯାଉ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ଏଲ୍ବି ୱେଲକମ୍ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସକାଳର ନିତ୍ୟକର୍ମ ସରିଲା ପରେ ମୁଁ ଆସିଥିଲି ଠାକୁର ଘରକୁ, ଆଉ ଠାକୁରଙ୍କର ପୂଜା ସରିଯାଇଛି। ଏବେ ପୂଜା ସରିଲା ପରେ ଏବେ ଯିବି ମୁଁ କିଛି ଖାଇବି। ଖାଇସାରିଲା ପରେ ପୁଣି ରୋଷେଇବାସ ଷ୍ଟାର୍ଟ ହେବ, କାହିଁକିନା ବଡ଼ ମା ଆଜି ଆସିନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି। ତ ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ଦେଖନ୍ତୁ ଏପଟେ ଜେଜେ ଛତୁ ନେଇ ଆସିଛନ୍ତି, ତ ମୁଁ ଖାଇସାରିଲା ପରେ ରୋଷେଇ କରିବି। ଛତୁ ଦେଖି ମୋ ମନ ବହୁତ ଖୁସି ହେଇଗଲା, କାହିଁକିନା ମୋର ଛତୁ ବହୁତ ପ୍ରିୟ। ଆଉ ଜେଜେ ପୁରା କଢ଼ କଢ଼ ଛତୁ ଆଣିଛନ୍ତି। ଆପଣମାନଙ୍କୁ ଛତୁ ଭଲ ଲାଗେ କି ନାହିଁ କମେଣ୍ଟରେ ନିଶ୍ଚିତ କହିବେ। ତ ଏବେ ଆସିଲେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ତାପରେ କିଛି ଖାଇନେବି, କାହିଁକିନା ସକାଳୁ କିଛି ରୋଷେଇ କରିଥିଲି ଆଉ ସମସ୍ତେ ଖାଇଥିଲେ, ଆଉ ମୁଁ ଖାଇନାହିଁ। ଏବେ ପୂଜା ସରିଲା, ତ ଏବେ ମୁଁ ଖାଇନେବି। ତ ଏଠି କିଛି ଝୁରି ଭଜା ଆଉ କଲରା ଭଜା ଆଉ କିଛି ଘାଣ୍ଟ ତରକାରୀ ନେଇଛି ଆଉ ମୁଢ଼ି। ତ ଏବେ ମୁଁ କିଛି ହଳଦୀ ପାଣି ନେଉଛି, ଯେଉଁଥିରେ କି ଛତୁ ସବୁକୁ କାଟିକି ସେ ହଳଦୀ ପାଣିରେ ପକାଇବି। କାହିଁକିନା ମୁଁ ଦେଖିଛି ମା କି ବଡ଼ ମା ଯେତେବେଳେ କରନ୍ତି ହଳଦୀ ପାଣିରେ ଛତୁ ପକାନ୍ତି। ତ ଏବେ ତ କେହି ମୋ ପାଖରେ ନାହାନ୍ତି, କିନ୍ତୁ ମୁଁ ଯାହା ଶିଖିଛି ସେଇ ଅନୁସାରେ କରୁଛି। ତ ଏଇଠି ଦେଖନ୍ତୁ ମୁଁ ହଳଦୀ ପାଣିରେ ଛତୁ ସବୁକୁ କାଟିକି ପକାଇ ନେଇଛି। ଏମିତି ସବୁ ଛୋଟ ଛୋଟ କାଟି ନେଇଛି, ଆଉ କିଛି ପିଆଜ ନେଇଛି। ଏପଟେ ମୋର ଡାଲି ବି ସିଝିଗଲାଣି, ତ ୟାକୁ ଛୁଙ୍କିବାକୁ ପଡ଼ିବ। ଯାଉଛି ଏବେ ମୁଁ ବାଡ଼ିକୁ, ଆଉ ଏଇଠୁ ଭୃଷଙ୍ଗ ପତ୍ର ନେବି। ଦେଖନ୍ତୁ ଏଇଟା ଆମ ବଡ଼ ଭୃଷଙ୍ଗ ପତ୍ର ଗଛ, ବହୁତ ବଡ଼ ଗଛଟା। ଆଉ ସବୁଦିନ ମୁଁ ଏଠି ତୁଳିକି ନେଇକି ହିଁ କରେ। ସାଙ୍ଗମାନେ ମୁଁ ଡାଲି ଛୁଙ୍କି ଦେଇଛି, ତ ଏବେ ଛତୁ ତରକାରୀ କରୁଛି। ଚାଲନ୍ତୁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୋର ରୋଷେଇ ସବୁ କମ୍ପ୍ଲିଟ୍, ଖାଲି ଜେଜେ ଗାଧୋଇ ସାରିଲେ ହିଁ ତାଙ୍କୁ ଖାଇବାକୁ ଦେବି। ତ ଜେଜେ ଗାଧୋଇତେ ଯାଇଥାନ୍ତେ, ତ ଏବେ କିଛି ଆସିଛନ୍ତି ମନ୍ଦିର କାମ ପାଇଁ, ଚାଉଳ ଆଉ କିଛି ପଇସା ନେବେ। ତାଙ୍କୁ ଦେଇ ସାରିଲା ପରେ ଜେଜେ ଗାଧୋଇବେ। ସେ ଗାଧୋଇ ସାରିଲା ପରେ ତାଙ୍କ ପାଇଁ ମୁଁ ଖାଇବା ବାଢ଼ିବି। ଏଠି ଦେଖନ୍ତୁ ଛତୁ ମୋର ଏତିକି ହେଇଗଲା। ତ ଏଠି ବାଡ଼ିରୁ ଜେଜେ ଯେଉଁ ସପୁରି ଗୋଟେ ଆଣିଥିଲେ, ତ ତାକୁ ଆମେ କାଟି ନେବା ଟିକେ। ମୁଁ ଏଠି ସପୁରିକୁ କାଟି ନେଇଛି, ଆଉ ପାଚିଲା ଅମୃତଭଣ୍ଡା ଗୋଟେ ଜେଜେ ଦେଇଥିଲେ ତାକୁ ବି କାଟି ନେଇଛି। ଏବେ ଜେଜେ କହିଲେ ତୁ ପାଚିଲା ଅମୃତଭଣ୍ଡାଟା ଖାଇଦେ, ତ ଫାଳେ ମୁଁ ନେଇ ଆସିଛି ଖାଇବା ପାଇଁ। ଆଉ ବହୁତ ହି ଟେଷ୍ଟି ଲାଗୁଛି, ଚୋପା ଛଡ଼େଇ ନାହିଁ, ଏମିତି ହିଁ ଖାଉଛି ମୁଁ ଟିଭି ଦେଖି ଦେଖିକା। ଅମୃତଭଣ୍ଡା ମୁଁ ପୁରା ଖାଇ ଦେଇଛି କୁରି କୁରାକି। ଦେଖନ୍ତୁ ଖାଲି ତା ଚୋପାଟା ରଖିଛି, ଆଉ ପୁରା କୁରିକି ଖାଇ ଦେଇଛି। ତ ଏଠି ଜେଜେକୁ ମୁଁ ଖାଇବାକୁ ଦେଇ ଦେଇଛି। ଜେଜେ ଖାଇସାରିଲା ପରେ ମୁଁ ବି ଏବେ ଖାଇବି। ବଡ଼ ବାପା ଆଉ ରାଜା ଯାଇଛନ୍ତି କ୍ୱାର୍ଟର, ତ ମୋତେ ଏକା ବି ଭଲ ଲାଗୁନି ଖାଇବାକୁ, ଆଉ ତାଙ୍କ ପାଇଁ ବି ମୁଁ ରଖିଛି। ଆସିଲେ ଆମେ ସମସ୍ତେ ମିଶିକି ଖାଇବା ସପୁରି। ତ ଏଠି ଏବେ ମୁଁ କିଛି ମିକ୍ସ କରିବି ସପୁରିରେ। କିଛି ଚିନି ନେଇଛି, ଆଉ ଲଙ୍କାଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ନେଇଛି। ତ ଏବେ ଗୋଟେ ଗୋଟେ ସବୁ କିଛି ମିଶାଇଦେବା, ମିକ୍ସ କରିକି ରଖିଦେଇଥିବି ତାଙ୍କ ପାଇଁ। ତ ତାପରେ ସେମାନେ ଆସିଲେ ସମସ୍ତେ ମିଶିକି ଖାଇବା। ମୋତେ କୌଣସି ଜିନିଷ ଏକା ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ଏବେ ସବୁ ମୁଁ ମିକ୍ସ କରିଦେଉଛି। ମିକ୍ସ କରିଦେଇଛି, ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାହେଉଛି। ଆଉ ସେମାନେ ଆସିଲେ ଆମେ ସମସ୍ତେ ମିଶିକି ଖାଇବା। ସାଙ୍ଗମାନେ ଏବେ ମୁଁ ଭାତ ଖାଇସାରିଛି। ଭାତ ଖାଇସାରିଲା ପରେ ଆସିକି ଟିକେ ବାହାରେ ଦେଖ ତ ଏତେ ସୁନ୍ଦର ନେଚର ଭ୍ୟୁ ଆଜିକାର। ଟିକେ ଖରା ହେଇଛି, ଆଉ ପାଗଟା ବି ଭଲ ହେଇଛି। ଆଜି ଆମ ଗଛରେ କେତେ ସାରା ଫୁଲ ଫୁଟିଥିଲା ଦେଖନ୍ତୁ। କିନ୍ତୁ କ'ଣ ହେବ, କିଛି ସମୟ ଯାଇଛି ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷାରେ ଏମିତିଆ ଦେଖାହେଉଛି ସବୁ। ତ କିଛି ନାହିଁ, ଖରାରେ ବି ଏନ୍ଜୟ କରିବା, ବର୍ଷାରେ ବି ଏନ୍ଜୟ କରିବା, ତା ସହିତ ଗୋଟେ ସୁନ୍ଦର କବିତା ବି ଶୁଣିବା। ମେଘକୁ ଦେଖିଲେ ମୟୂର ନାଚ, କୃଷକ ହୋଇ ଖୁସି, ମାଟିର ଆନନ୍ଦ କହିଲେ ନ ସରେ, ଗରବେ ଉଠେ ସେ ହସି। ତରୁଲତା ସବୁ ଝଲସି ଉଠନ୍ତି, ପାଇ ବରଷାର ଛୁଆଁ, କୂପମଣ୍ଡୁକ ବନ୍ଧର ହିଡ଼ରେ କରୁଥାନ୍ତି କୁଆଁ କୁଆଁ। ନଈ ବଢ଼ି ଆସେ କୁଳୁ କୁଳୁ ହେଇ, ପାଇ ତ ମିଠା ପରଶ, ତୋତେ ପାଇ ପାଖେ କୋଇଲି ଗାଉଛି, ଆଉ ନାହିଁ ମୋର ଅବଶେଷ। ଆହା କି ସୁନ୍ଦର ତୋରି ନାଁଟି, କିଏ ଗଢ଼ିଲା ଲୋ ତୋତେ, କାଗଜ ଛାତିରେ କଲମକୁ ନେଇ ଲେଖିଦେଲି ମୋର ହାତେ। ତ ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ କବିତାଟି କେମିତି ଲାଗିଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରିବା। ରହୁଛି। ଜୟ ଜଗନ୍ନାଥ।